Hello everyone, welcome to my channel. ଆଜି ମୁଁ ବନାଉଛି ପଣସ ମଞ୍ଜି ଓ ସଜନା ଛୁଇଁ ବେସର ଭଜା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଆପଣ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ ଏଇ ପଣସ ମଞ୍ଜି ଓ ସଜନା ଛୁଇଁ ବେସର ଭଜା ପାଇଁ ଆଳୁକୁ ଗୋଲ ଗୋଲ ସାଇଜ୍ର କାଟି ନେଇଛି। ଆଳୁ ଏଠି ଅପସନାଲ୍ ଅଛି। ତାପରେ ଏଠି କଞ୍ଚା ପଣସ ମଞ୍ଜିକୁ ଦୁଇ ଦୁଇ ଫାଳ କରି କାଟି ଦେଇଛି। ସଜନା ଛୁଇଁକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ବେସର ମସଲା ବନେଇବା ପାଇଁ ଗୋଟେ ବଡ଼ ପିଆଜକୁ କାଟି ଦେଇଛି, 8-10ଟି ରସୁଣକୁ ଛଡ଼େଇକି ନେଇଛି, 4ଟା ଶୁଖିଲା ଲଙ୍କା, 2 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ଜିରାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇଦେବି। ତାପରେ କଡ଼େଇରେ 1 ଗ୍ଲାସ୍ ପାଣି ଦେଇକି ସେଥିରେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ସେଇ କଟା ହେଇଥିବା ଆଳୁ ଆଉ କଞ୍ଚା ପଣସ ମଞ୍ଜିକୁ ପକାଇ ଦେଇ 1 ମିନିଟ୍ ପାଇଁ ବଏଲ୍ ହେବା ପାଇଁକି ଛାଡ଼ିଦେବା। 1 ମିନିଟ୍ ପରେ ଆମେ କାଟିକି ରଖିଥିବା ସଜନା ଛୁଇଁକୁ ସେଥିରେ ପକାଇଦେବା। ତାକୁ 80 ଟୁ 90% ଯାଏଁ କୁକ୍ ହେବା ପାଇଁକି ଘୋଡ଼େଇକି ଛାଡ଼ିଦେବା। ତାପରେ କୁକ୍ ହେଇଗଲା ପରେ ତାକୁ ସେଇ ପାଣିରୁ ବାହାର କରି ଛାଣିକି ରଖିବା। ଏବେ ଗୋଟେ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଦେଇ ସେଥିରେ ଶୁଖିଲା ଲଙ୍କା, ଜିରା, ସୋରିଷକୁ ଫୁଟାଇବା ଏବଂ ବାଟିକି ରଖିଥିବା ମସଲା ପେଷ୍ଟକୁ ସେଥିରେ ଦେଇଦେବା। ବେସର ମସଲାକୁ 1 ମିନିଟ୍ ପାଇଁ କଷି ସାରିବା ପରେ ସେଥିରେ ସେଇ କୁକ୍ କରିକି ରଖିଥିବା ଆଳୁ, ସଜନା ଛୁଇଁ ଆଉ ପଣସ ମଞ୍ଜିକୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା। ଭଲସେ ମିକ୍ସ କରିଦେବା ପରେ ସେଥିରେ ଏବେ ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଇ ଦେଇ ତାକୁ ଆଉ ଥରେ ମିଶାଇ ଦେବା। ଏମିତି ମଝିରେ ମଝିରେ ତାକୁ ଖେଳେଇ ଖେଳେଇକି 8-10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ହେବା ପାଇଁକି ଛାଡ଼ିବା। ପ୍ରାୟ 8ରୁ 10 ମିନିଟ୍ ପରେ ଏବେ ଏଇଠି ଆଳୁ, ସଜନା ଛୁଇଁ ଆଉ ପଣସ ମଞ୍ଜି ବି ଭଲ ଭାବରେ ଭାଜି ହେଇସାରିଛି। ତାକୁ ଏବେ ଆମେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବା। ଏବେ ରେଡ଼ି ହେଇଯାଇଛି ପଣସ ମଞ୍ଜି ଓ ସଜନା ଛୁଇଁର ବେସର ଭଜା। Thank you for watching my video.